ବଦଳିଛି ଏକାମ୍ର କ୍ଷେତ୍ରର ରୂପରେଖ। ବିକାଶମୂଳକ କାର୍ଯ୍ୟ ପରେ ଝଲସୁଛି ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱ। ବିକାଶ ପରେ ବଦଳିଥିବା ଲିଙ୍ଗରାଜ ମନ୍ଦିର ଚାରିପଟର ଦୃଶ୍ୟ ହିଁ କହୁଛି ଏହା କେତେ ଜରୁରୀ ଥିଲା। ପୂର୍ବରୁ ଭଜନ ମଣ୍ଡପ ଯୋଗୁଁ ଲିଙ୍ଗରାଜ ମନ୍ଦିରର ପଛଭାଗ ଦୃଶ୍ୟମାନ ହେଉନଥିଲା। ଉଚ୍ଛେଦ ପରେ ଏବେ ଦୂରରୁ ସୁନ୍ଦର ଦିଶୁଛି ଶ୍ରୀଲିଙ୍ଗରାଜ ମନ୍ଦିର। ପୂର୍ବରୁ ବିନ୍ଦୁସାଗରର ଉତ୍ତର ପାର୍ଶ୍ୱରୁ ଲିଙ୍ଗରାଜ ମନ୍ଦିର ଦେଖାଯାଉନଥିଲା। ଏବେ ଉଚ୍ଛେଦ ପରେ ଲିଙ୍ଗରାଜ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଦେଖାଯାଉଛି। ସେହିଭଳି ବିନ୍ଦୁସାଗରର ଉତ୍ତର ପାର୍ଶ୍ୱରେ ଥିବା ମାର୍କେଟ ବିଲ୍ଡିଂ ଯୋଗୁଁ ଲିଙ୍ଗରାଜ ମନ୍ଦିର ମଧ୍ୟରେ ଥିବା ପାର୍ଶ୍ୱ ଦେବାଦେବୀ ମନ୍ଦିର ଦେଖାଯାଉନଥିଲା। ଏବେ ଉଚ୍ଛେଦ ପରେ ଏହା ଖୁବ୍ ସୁନ୍ଦର ଦେଖାଯାଉଛି। ଉଚ୍ଛେଦ ସ୍ଥାନରେ ରାସ୍ତା ନିର୍ମାଣ କରାଯାଇଛି। ବିଏମ୍ସି ମେଡିକାଲ ପଶ୍ଚିମ ପାର୍ଶ୍ୱରେ ରାସ୍ତା କଡ଼ରେ ଥିବା ଦୋକାନ ଉଚ୍ଛେଦ ପରେ ମନ୍ଦିର ସମ୍ପୂର୍ଣ୍ଣ ଦେଖାଯିବା ସହ ଉକ୍ତ ରାସ୍ତା ସୁନ୍ଦର ଦିଶୁଛି। ସେହିଭଳି ସୁକହାରୀ ପଛଭାଗରୁ ପୂର୍ବରୁ ଲିଙ୍ଗରାଜ ମନ୍ଦିର ଦେଖାଯାଉନଥିଲା। ଏବେ ଉଚ୍ଛେଦ ପରେ ତାହା ସ୍ପଷ୍ଟ ଭାବେ ପ୍ରତୀୟ ହେଉଛି। ଉତ୍ତର ପାର୍ଶ୍ୱ ରାସ୍ତା କଡ଼ରେ ଥିବା ଜବରଦଖଲ ଯୋଗୁଁ ରାସ୍ତାରୁ ଲିଙ୍ଗରାଜ ମନ୍ଦିର ଦେଖାଯାଉନଥିଲା। ଜବରଦଖଲ ଉଚ୍ଛେଦ ପରେ ରାସ୍ତା ଫାଙ୍କା ହେବା ସହ ଦୂରରୁ ମନ୍ଦିର ଦୃଶ୍ୟମାନ ହେଉଛି। ଏସବୁ ଦେଖିଲେ କେନ୍ଦ୍ର ସରକାର NMN ଆଳରେ ବିକାଶକୁ ରୋକିବାକୁ ଅପଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହେଉଛି।